ପିଲାମାନେ ଆଜି ଗପ ପିଢ଼ିରୁ ଆଈ ଗୋଟେ ଛୋଟିଆ କଥାଟିଏ ପାଇ କହିବାକୁ ବସିଛି। ମନ ଦେଇ ଶୁଣିବ। ଗପ ନୁହେଁ, ପୁରାପୁରି ସତ କଥା। କଥାଟିର ନାଁ ହେଉଛି କ'ଣ ଜାଣିଛ? ଭଅଁର। କଥା ଶୁଣିବା ପୂର୍ବରୁ ଆଈର ବହୁତ ସ୍ନେହ ନେବ। ଚାଲ ସତ କଥାଟି କ'ଣ ଶୁଣିବା। ଆଚ୍ଛା, ତୁମେ ସମସ୍ତେ ଯେଝା ଯେଝା ଘରେ ଭଅଁର ଦେଖିଥିବ ପିଲେ। ତାର ସାରା ଶରୀରଟା କେମିତି ନାଲି ନାଲି ହେଇଥିବ, ଆଉ ମଝିରେ ମଝିରେ କଳାର ବିନ୍ଦୁ ବିନ୍ଦୁ ହେଇଥିବ। ଘୁଁ ଘୁଁ ଶବ୍ଦ କରିକି ବୁଲୁଥିବ। କେଉଁଠି କବାଟରେ କି କାନ୍ଥରେ କି ଝରକା କଡ଼ରେ, ପ୍ରାୟ ଅନ୍ଧାରିଆ ଜାଗାରେ ଛୋଟ ଛୋଟ କୁଞ୍ଚୁ କୁଞ୍ଚିଆ ମାଟିର ଘର ତିଆରି କରିଥାନ୍ତି। ତାକୁ ଆମ ଓଡ଼ିଆ ଘରେ ଜେଜିମା କ'ଣ କହେ? କୁମ୍ଭାଟୁଆ ଘର କରିଛି। ତୁମେ କେବେ ଲକ୍ଷ୍ୟ କଲେ ଦେଖିବ, ଘର କରିବାର କିଛି ଦିନ ପରେ ସେ ଭଅଁରଟି ଘର ସାରା ଘୁଁ ଘୁଁ କରି ବୁଲିବ। ତୁମେ ଆହୁରି ଦେଖିଥିବ, ତରାଟ ଗଛ କି ସୁଗନ୍ଧରାଜ ଗଛ ଆଦିରେ ପତ୍ର ମୋଡ଼ି ମୋଡ଼ି ହେଇ ପତଳା ପତଳା ନେଳିଆ ପୋକ ହୁଅନ୍ତି। ପାଖାପାଖି 2-3 ଇଞ୍ଚରୁ ବଡ଼ ହେବ। ଭଅଁର ସୁଯୋଗ ଦେଖି ସେ ପୋକକୁ ଟାଣି ଆଣି ତାର ମାଟି ଘର ଭିତରେ ପୂରେଇ ଦେଇ ଘୁଁ ଘୁଁ ଶବ୍ଦ କରି ସେ ଘର ଦୁଆର ମୁହଁରେ ଘୂରି ବୁଲେ। ସେ ମାଟି ଘରେ ଗୋଟିଏ ମାତ୍ର ଦୁଆର। ସେଠି ପୁଣି ଭଅଁର ଜଗି ବସେ। ତେଣୁ ସେ ବିଚରା ନେଳିଆ ପୋକଟି ଚାହିଁଲେ ବି ସେ ଘର ଭିତରୁ ବାହାରିକି ଆସିପାରେ ନା। ସେ ଅନ୍ଧାରୁଆ ମାଟି ଘର ଭିତରୁ କେବଳ ଦେଖିପାରେ ଭଅଁରଟି ଭୁଁ ଭୁଁ କରି ଉଡ଼ି ବୁଲୁଛି। ମନେ ମନେ ଭାବେ, ଏଇଟା ହିଁ ସାରା ଦୁନିଆ, ମୁଁ ବି ଏମିତି ହେବି। ସତକୁ ସତ କିଛି ଦିନ ପରେ ସେ ନେଳିଆ ପୋକଟିର ଭଅଁର ପରି ପର ବାହାରେ, ଆଉ ଘୁଁ ଘୁଁ କରି ଉଡ଼ି ବାହାରକୁ ବାହାରି ଆସେ। ପିଲାଏ, ଭାବି ଦେଖିଲ, ଗୋଟେ ଟିକି ନେଳିଆ ପୋକ କେମିତି ଗୋଟେ ଭଅଁରକୁ ଦେଖି ଦେଖି ନିଜେ ଭଅଁର ହେଇଯାଉଛି। କାରଣ କ'ଣ ଜାଣିଛ? ଆମ ସାରା ଜଗତ ଗୋଟେ ଦିବ୍ୟ ଚେତନା ଶକ୍ତିରେ ଭରି ରହିଛି। ସେ ଚେତନା ଶକ୍ତି ପୋକ ମାଛିଠାରୁ ଆରମ୍ଭ କରି ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ଭିତରେ ଅଛି। ତେଣୁ ତୁମେ ଯାହା ଚାହିଁବ ସେଇଆ ହେଇପାରିବ। ବାସ୍ତବରେ ସେ ପୋକଟିକୁ ଯଦି ଭଅଁର ଟାଣିକି ଆଣିନଥାନ୍ତା, ତେବେ ସିଏ ସମୟକ୍ରମେ ପ୍ରଜାପତି ହେଇଥାନ୍ତା। ତାହେଲେ ତୁମେମାନେ ତ ମଣିଷ, ବହୁତ ଶକ୍ତି ଅଛି, ସୁବିଧା ଅଛି, ବାପ ମା ସାହାଯ୍ୟ କରିବାକୁ ଅଛନ୍ତି। ତେବେ ସବୁବେଳେ ଜଣେ ମହାନ ଲୋକକୁ ଦେଖି ସେମିତି ହେବାକୁ ଯଦି ଚେଷ୍ଟା କରିବ, ତେବେ ତୁମେ ବି ସେମିତି ମହାନ ହେଇପାରିବ। ଆମ ପୃଥିବୀରେ ଯେଉଁମାନେ ବହୁତ ଯଶ କୀର୍ତ୍ତି ଅର୍ଜନ କରିଯାଇଛନ୍ତି, ସେମାନେ ବି ଆମ ପରି ମଣିଷ। ମନରେ ସ୍ଥିରତା ରଖି ବିଚଳିତ ନ ହୋଇ ଗୋଟିଏ ଲକ୍ଷ୍ୟରେ କାମ କରିବାରୁ ସେମାନେ ଯାହା ଚାହିଁଲେ ସେଇଆ ହେଇପାରିଲେ। ତୁମେ ବି ଚେଷ୍ଟା କଲେ ସେମିତି ହୋଇପାରିବ। ଠିକ୍ ଅଛି? ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଗପ ନେଇ। ଜୟ ଜଗନ୍ନାଥ।